ଉଭୟ ଟେଷ୍ଟ ଓ ଦିନିକିଆ କ୍ରିକେଟର ଅଫ୍ ଦି ଇୟର ହେଲେ ବିରାଟ କୋହଲି। ପ୍ରଥମ ଥର ପାଇଁ ଟେଷ୍ଟ କ୍ରିକେଟର ଅଫ୍ ଦି ଇୟର ଭାବେ ମନୋନୀତ ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ମଧ୍ୟ ଦିନିକିଆ କ୍ରିକେଟର ଅଫ୍ ଦି ଇୟର ହୋଇଛନ୍ତି। ଆଇସିସି ଟେଷ୍ଟ ଓ ଦିନିକିଆର ଅଧିନାୟକ ହେଲେ ବିରାଟ କୋହଲି। ଉଭୟ ଦିନିକିଆ ଓ ଟେଷ୍ଟ ଟିମ୍ରେ ଅଛନ୍ତି କୋହଲି ଓ ବୁମ୍ରା। ସେହିପରି ଟେଷ୍ଟ ଟିମ୍ରେ ସ୍ଥାନ ପାଇଛନ୍ତି ଋଷଭ ପନ୍ଥ। ଆଇସିସି ଦିନିକିଆ ଟିମ୍ରେ ଅଛନ୍ତି ରୋହିତ ଶର୍ମା ଓ କୁଲଦୀପ ଯାଦବ।